ସାଗୁନ ଜୁହାରକେ ନେଲତାନ ସାପେନ ହାଗାଣ୍ଡ ମିଶିକ ଆବୁକୁ ନେଲ ଦେଇ ଅଲ୍ ଇଣ୍ଡିଆ ହୋଲ୍ ଲାଙ୍ଗୁଏଜ୍ ଆକ୍ସନ୍ କମିଟି ଆସୁ ଜବରଦସ୍ତ ଗାପା ରିଭ୍ୟୁ ମିଟିଂ ଲାଗି ନିନ୍ତାରେ ଟେଣ୍ଟ ଭାଇ ଚାଲୁ କେନେ ରାଇରଙ୍ଗପୁର ସୁସେର ଆକଡ଼ା ସିଧେଓରା ସୁସେର ଆକଡ଼ାରେ ଏନ୍ଦୁ ନିନ୍ତାରେ ଆବୁ ଗମକେ ଚମକେ କହୁଛୁ ସେଠାରେ କାନା ଗାପା ଚିଲ୍ କେତେ ନେନ୍ ପ୍ରୋଗ୍ରାମ ବୁ ସକ୍ସେସ ହିଆ ଇନା ଇଦି କେତେ ଇସୁ ରାହାସେରେ ମିନା କୁଆ ଆଣ୍ଡ ମାର ୟଙ୍ଗ ମାସ ସେପେଟ କ ପୁରେଇତେ ପୁରେଇବୁ ସେଟ୍ରେନ୍ କା କୁଇତେନ କୁଆତାନ ସବୁ ସେଟ୍ରେନ୍ କା ନିନ୍ତା ଆବୁ ନେଲ ଦେଇଟେନ୍ ଆବୁ ଜାପା ନଇତେ ବୁ ନେଲି ଇଏ ଅଟକା ସାହେବ ଜୁହାର ଗେ ସବେନ ହାଗା କୋ ମାର ଗାପା ଇଦେଂ ଇଦେଂ ବୁ ବେଟନ କା ଆଲେ ଦିଲ୍ଲୀ ତାଇ ନା ଆଣ୍ଡ ରାରଙ୍ଗପୁର ସିଧେଓରା ସୁସେର ଆକଡ଼ା ତେ ମାର ନିନ୍ତା ଆବୁ ବୁ ନେଲ ଦେଇଟେନେ ସବେ ନାଗାଣ ମିଶି କମାର ଗାପା ଆବୁ ବୁଟାନ ନୁତୁମ ବେନ କାଜିର ତାର ରକା କୋ ଜଟିଆ ସାମିଆ ଜଟିଆ ସାମିଆ ସାହେବ ନିନ୍ତା ଗମକେ ନେ ଆଲେ ଟିକୁନ ଜରାଇ ମାର ଗାପା ରିଭ୍ୟୁ ମିଟିଂ ଅଲ ଇଣ୍ଡିଆ ଆକ୍ସନ କମିଟି ଦେ ସବୁ ବୁଟାନ କୋ ଆଲେ କେନ୍ଦ୍ର ଓକିଲ କୋ ମିନା କୋ ଆବୁ ବେଇଚେ ନେ କୋ ମାପାରା ମାପାରା ଓକିଲ କୋ ମାର ନେ ଜୁହାର ଗେ ଖାଲି ବିର୍ସା କଣ୍ଡାଙ୍କେଲ ମରଣ ହାଗା କୋ ମିଶି କୋ ବୁଦ୍ଧିଜୀବୀ କୋ ସାବିନ ବୁ ସେଟର ଚା ଗାପା ଏ ସୁବାଣିଏ ଏନ୍ତା କୁରୁମୁଟୁ କନ କୋ ନୁମିନ ମାପାରା ମାପାରା ଗମକେ କୋ ମାରବୁ ନେଲତେ ସାର ଆବେନ ଜୁହାର ଗେ ଆଲିଙ୍ଗ ଦ ବିଷ୍ଣୁଚରଣ ହାସଦା ମାତା ବୁ ଗାପା ଅଲ ଇଣ୍ଡିଆ ଆକ୍ସନ କମିଟି ପୁରା ଇଆତରା ଇନା ସାବିନ ଗେ ବୁ ବେଟାଙ୍କା ଇନା ଗେ ଅରଦାସ ଦ ଗମକେ ସାହେବ ଜୁହାର ଜୁହାର ଆଲିଙ୍ଗ ଅନିଲ କୁମାର ଗିରୁଏ ଗାପା ବୁ ସୁସ୍ଥ ଅଡ଼କା ନେତାରେ ଅଲ ଇଣ୍ଡିଆ ହୋଲିଙ୍ଗ ଜେକ୍ସନ କମିଟି ପେତେ ଚା ତୁ କିହା କନା ଏନ ତୁନୁ ବରେ ପୁରେତ ବୁ ହବୁ ବଟନ କା ଆର ନେନ ଦୁନୁ ବାଣି ତେ ସାର ନେ ବାବୁ ନେଲ ଦେଇ କିନେ ବାନରା ବାବୁ ତେ କିନ ଜୁହାର ଜୁହାର ପାପା ରେ ଡିଣ୍ଡେ ପାପା ରେ ହା ଆଲିଙ୍ଗ ମା ଗାପା ଇତା ରକନ ମିଟିଂ କିହା କନା ଇନାରେ ସବେନ ଗେବୁ ହିଜୁ କେ ଆର ଓ ଆକ୍ସନ କମିଟି ଚିର କେତେ ଏହାର ପା ଚିନ୍ତୁ ପାଇଚୁଛି ଏନା କନ୍ତାରେ ବୁଝି କରୁ ଉଦୁ ମାସା ଦେଖା ଏନାତେ ସବେନ କୁହା ହିଜୁ ବେଟାନ ଆଲିଙ୍ଗ କରେ ଯେ ତମାମ ଏସବୁ ସେ ଭିତିଏମ ସବେନ ହ ଆବୁ ନେଲ ଦେଇ ନେତାରେ ନିଆ ଫ୍ରଣ୍ଟ ଏତେ ଇଦିଓ ତାନା ଆଦିବାସୀ ହ ସଂସ୍କୃତି ଭବନ ସିଧେଓରା ସୁସେର ଆକଡ଼ା ରାଇରଙ୍ଗପୁର ନେତାରେ ଆବୁ ଲଗ ବୁ ନେଲ ଦେଇ ଏସବୁ ବାଣିଏତେ ନିଆ ମିଣ୍ଡ ଆବୁ ପରିଚୟ ଆବୁ ହ ସମାଜରେ ଏସବୁ ମାନ ଅଙ୍କୁଡ଼ୁ କେତ ଜାଗା ତ ନେତା ମାର ହାଗାଣ୍ଡ ମିଶିକ ନେନାନ ଇତିହାସ ଚିନ୍ ଏନ୍ ଏନ୍ ପ୍ଲେସ୍ ରିଆ ପୁରେ ତ ପୁରା ଆୟାର ପା ଚିଲ୍କେ ବୁ ଡେଭଲପ୍ ହିଏ ଆବୁ ଅଲ୍ ଇଣ୍ଡିଆ ହଲ୍ ଲାଙ୍ଗୁଏଜ୍ ଆକ୍ସନ କମିଟି ଏଣ୍ଡେ ହୁଜୁ ସେଟ୍ରେନ୍କେ ଗାପାମାର ଆଲେ ଏସୁ ଜୁରିଲେ କୁରୁମୁଟୁ କେନେ ସାବେନ୍ କକେ ଇଲାଦାରମ୍ ସିଭିଲ୍ ଜୁହାର।